ଅଗଷ୍ଟ 9ରେ ସୁଭଦ୍ରା ତୃତୀୟ କିସ୍ତି ମିଳିବ। ପାଖାପାଖି 1,88,000 ମୁଁ ସେବେ କହିଥିଲି, ଆଜି ପାଖାପାଖି 2 ଲକ୍ଷର ରିଜେକ୍ସନ୍ ଅଛି। କାରଣ ହେଉଛି କି ପ୍ରଥମ କିସ୍ତି ନେଲା ପରେ କିଛି I T returns ଦେଇଦେଇଛନ୍ତି, କିଏ ଗାଡ଼ି କିଣି ଦେଇଛି ବା 5 ଏକର ଜମି ତାଙ୍କ ନାଁରେ ଆସିଛି। ଆମେ ଅଗଷ୍ଟ 9 ପରେ ଆର ସର୍ଭେ ହେବ ପୁଣି ଆଉ ଥରେ, ଏବଂ ଯେଉଁମାନେ ଏଲିଜିବୁଲ୍ ଲୋକ ସେମାନେ ପାଇବେ। ଏବଂ ଅଗଷ୍ଟ 9 ପରେ ପୁଣି ପୋର୍ଟାଲ ଅନ୍ ହେବ, ଯେଉଁମାନଙ୍କୁ 21 ହେଇଯାଇଥିବ ସେମାନେ ସାମିଲ ହେବେ। ଏବଂ ଆପଣମାନେ ଜାଣି ଖୁସି ହେବେ ଯେ ପାଖାପାଖି 93,000 ମହିଳା ଯାହାଙ୍କୁ 60 ବର୍ଷ ହେଇଯାଇଛି, ସେମାନଙ୍କୁ ଆମେ ସିଧା ସିଧା ଏସ୍ ଏସ୍ ପି ଡିକୁ ତାଙ୍କର ଭତ୍ତା ପାଇଁ ଦେଇଦେଇଛୁ। ଏବଂ ସୁଭଦ୍ରାରୁ ଯିଏ ବଞ୍ଚିତ ହେବେ ସେମାନେ ଭତ୍ତାରେ ଯୋଡ଼ି ହେଇଯିବେ। ଯେଉଁମାନଙ୍କର ରିଜେକ୍ଟ ହେଇଛି ସେମାନେ ଆମ ପାଖେ ତାଲିକା ଅଛି କେଉଁ କାଟେଗୋରୀରେ କ'ଣ ପାଇଁ ରିଜେକ୍ଟ ହେଇଛି। ଯେମିତି 5 ଏକର ଜମି, ସେଥିରେ ତହସିଲଦାର ବା ରେଭିନ୍ୟୁ ଡିପାର୍ଟମେଣ୍ଟର ଗ୍ରାସରୁଟ୍ର ରିପୋର୍ଟ ଦରକାର, I T return ଉପରେ ଆୟକର ବିଭାଗର ରିପୋର୍ଟ ଦରକାର, ଏବଂ ଯେଉଁମାନେ ଗାଡ଼ି କିଣି ଦେଇଛନ୍ତି ଟ୍ରାନ୍ସପୋର୍ଟ ବିଭାଗର ରିପୋର୍ଟ ଦରକାର। ତାକୁ ଆମ ଅଫିସର ମାନେ ଲାଗିବେ ସତ୍ୟତା କେତେ କି। ବେଳେବେଳେ ଆହୁରି ଆସୁଛି ସରକାରୀ ଚାକିରି, ମାନେ କିଏ ଗୋଟେ କଣ୍ଟ୍ରାକ୍ଚୁଆଲ ଚାକିରିରେ ଥିଲେ ବି ସରକାରୀ ଚାକିରି ପଡ଼ିଛି, ତାର ବି ଫିଜିକାଲ ଭେରିଫିକେସନ୍ ହେବ। ସମସ୍ତଙ୍କୁ ଯେଉଁମାନେ ରହିଗଲେ କାହାର ମନ ଦୁଃଖ ହେବାର ନାହିଁ। ଯେତେବେଳେ ସୁଭଦ୍ରାରେ ସେମାନେ ଏଲିଜିବୁଲ୍ ହେବେ, ବାକି ରହିଥିବା ସବୁ କିସ୍ତି ଏକାବେଳକେ ପାଇବେ।